ଆପଣଙ୍କୁ ଟେକ୍ଟିପ୍ ୱିଥ୍ ସୁନୀଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ ଦେଖୁଛନ୍ତି ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ଗୋଟିଏ ଲାଇକ୍, ସେୟାର୍ ଏବଂ କମେଣ୍ଟ କରନ୍ତୁ। ଏହି ଚ୍ୟାନେଲ ମାଧ୍ୟମରେ ଆପଣ ପ୍ରାଇଭେଟ, ଗଭର୍ଣ୍ଣମେଣ୍ଟ ଯାହା କିଛି ବି ନୂଆ ଜବ୍ ବାହାରିଲା ଆପଣ ସର୍ବପ୍ରଥମେ ଜାଣିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜି ଅଛି ଆପଣଙ୍କ ପାଇଁ ଗୋଟେ ନିଯୁକ୍ତିର ସୂଚନା। ନବପ୍ରଭାତ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ ଆଟ୍ ପୋଷ୍ଟ ସୁନାଖଣ୍ଡି ସାଲେପୁର କଟକ ତରଫରୁ ଆପଣଙ୍କର ସବୁ ରିକ୍ୱାୟାରମେଣ୍ଟ ଅଛି। ଦେଖନ୍ତୁ, ଫାର୍ଷ୍ଟ ରହୁଛି ଆପଣଙ୍କର ସିନିୟର ଲେକ୍ଚର ଏବଂ ଲେକ୍ଚର ପାଇଁ ଇନ୍ MSc ଫିଜିକ୍ସ, କେମିଷ୍ଟ୍ରି, ବଟନି, ଜୁଲୋଜି, MSc କମ୍ପ୍ୟୁଟର ସାଇନ୍ସ, BBA, BSc, ITM, BCA, BSc CS ଏବଂ BSc ନର୍ସିଂ ପାଇଁ। ତ ଦେଖନ୍ତୁ, ଏହି ସିରିଏଲ୍ ନମ୍ବର ୱାନ୍ ପାଇଁ ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ଆପଣ ମାଷ୍ଟର ଡିଗ୍ରୀ ଇନ୍ ରିଲିଭେଣ୍ଟ ସବଜେକ୍ଟ, ଏହିସବୁ ସବଜେକ୍ଟରେ ଆପଣ ମାଷ୍ଟର ଡିଗ୍ରୀ କରିଥିବା ଦରକାର, ଏବଂ ଯେଉଁମାନେ ଗେଟ୍ କିମ୍ବା PhD ହୋଲ୍ଡର୍ମାନଙ୍କୁ ପ୍ରିଫରେନ୍ସ ଦିଆଯିବ। ସିରିଏଲ୍ ନମ୍ବର ଟୁରେ ରହୁଛି ଟିଚର ପାଇଁ, ଟିଚର ଇନ୍ ଇଂଲିଶ, ମ୍ୟାଥମେଟିକ୍ସ, ସାଇନ୍ସ, ସୋସିଆଲ ସାଇନ୍ସ, ଓଡ଼ିଆ, ହିନ୍ଦୀ ପାଇଁ। ୟା ପାଇଁ କ୍ୱାଲିଫିକେସନ୍ ଆପଣ BED କିମ୍ବା ଆପଣ CT କରିଥିବା ଦରକାର ସେହିସବୁ ସବଜେକ୍ଟରେ। ତ ଏହିସବୁ ପୋଷ୍ଟ ପାଇଁ ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ତଳେ ଦେଖନ୍ତୁ ଅଛି ତା'ର ଗୋଟେ ଇମେଲ୍ ଆଇ ଡ଼ି, ଏହି ଇମେଲ୍ ଆଇଡ଼ିରେ ଆପଣ ଆପଣଙ୍କର CV ପଠାଇ ପାରିବେ। ନବପ୍ରଭାତ ଏକାଡ଼େମୀ PG@gmail.com। ଏବଂ ଯେଉଁମାନେ ପୋଷ୍ଟାଲ ମାଧ୍ୟମରେ ଆବେଦନ କରିବାକୁ ଚାହୁଁଛନ୍ତି, ତଳେ ଅଛି ତା'ର ପୋଷ୍ଟାଲ ଆଡ଼୍ରେସ୍, ସେହି ପୋଷ୍ଟାଲ ଆଡ଼୍ରେସ୍ରେ ବି ଆପଣ ଆପଣଙ୍କର CV ପଠାଇ ପାରିବେ। ନବପ୍ରଭାତ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ ଆଟ୍ ପୋଷ୍ଟ ସୁନାଖଣ୍ଡି ସାଲେପୁର କଟକ। ୱିଦିନ୍ 10 ଡେଜ୍ ଭିତରେ ଆପଣଙ୍କୁ ମେଲ୍ ମାଧ୍ୟମରେ କିମ୍ବା ଆପଣଙ୍କୁ ପୋଷ୍ଟାଲ ମାଧ୍ୟମରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଯେଉଁମାନେ ବି ସର୍ଟଲିଷ୍ଟ ହେବେ ସେମାନଙ୍କୁ କେବଳ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ଏ ତ ଫ୍ରେଣ୍ଡସ୍, ଏଇଥିଲା ଆପଣଙ୍କ ପାଇଁ ଗୋଟେ ନିଯୁକ୍ତିର ସୂଚନା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ଗୋଟିଏ ଲାଇକ୍, ସେୟାର୍ ଏବଂ କମେଣ୍ଟ କରନ୍ତୁ। ଆମର ଚ୍ୟାନେଲ ଟେକ୍ ଟିପ୍ ୱିଥ୍ ସୁନୀଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।